बाबू बाबू चौधरी बाबू टिके शुणब बाबू टिके शुणु बाबू नमस्कार बाबू टिके समय देले भल बाबू आपन जो सेदिन मते कहानीटा कहते से कहानीटा शुणिला पर मत राति जमा निद हो बाबू दयाकर बाबू आपन से कहानीटा मत कहूँ कौन से कहानीटा न कहला जाए तो आपन कुआड़े जावाक देबेनि बाबू बाबू मत कहानीटा कहूँ बाबू आश्चर्य मोर बजार अनेक काम अच्छी तथापि मत बाध्य कर ठीक अच्छे ଆପଣ ଯେତେବେଳେ କାହାଣୀ ଶୁଣିବାକୁ ଆଗ୍ରହୀ ଅଛନ୍ତି ତାହେଲେ ମୁଁ ଶୁଣେଇ ଦଉଛି ଆଜି ଆଉ तू किए तो ना कौन तो घर कौटी मत सब जना आ तू कौन करू से कथा भी मत ठीक भल भाव जना आ मत एया भी जना जे तू कौन करू सत सत कह तू एठी कौन पई आसीथिलो सर नेक्स्ट स्टेशन असलेले से पळेल नाही बालेश्वर महानगारी लफ दानवर रक्त भोजी लाइनच्युत मालगाड़ी सहित पिटी होगा दुई यात्रीवाही ट्रेन भयंकर दुर्घटनार शिकार है बेंगालुरु हावड़ा और करमंडल एक्सप्रेस 233 यात्री मृत्यु 900 अधिक यात्री आहत। हर अपडेट हम आप तक पहुंचा रहे हैं। 288 लोग अब तक बालासोर हादसे में मारे गए हैं, लेकिन कई ऐसे लोग हैं जिन्हें समय पर मदद भी मिली, जिसके बाद उनकी जान बचाई जा सकी। हेलो हाँ सांग अरे सांग तू ठीक अच्छु तो अरे हाँ मु ठीक अच्छी कौन है कि अरे आम जो ट्रेन आज चोरी कर जाने कि एक्सीडेंट हो जाए तू सत कह ना कौन सांग अरे हाँ सांग ठीक अच्छे सांग भाई तू जीवार 5 मास हो सारे तू जीवा पर मार देह बहुत खराब रोचे सब से चिंतार बुड़ी रोचे तू जानिस बापा गला पर मार मानसिक अवस्था बहुत खराब रोचे गोटे बापा कर ऋण आदिया करने रामकांत बाबू प्रतिदिन आसे झगड़ा कर नचेत घर खाली करने धमक दौरान। हाँ भाई तू से सब कथा छाड़ खूब शीघ्र घर को पैसा नहीं आसे ସେମିତିରେ ବି ମା ତତେ ଦେଖିକି ଠିକ ହେଇଯିବ। ଆଉ ତୋର ମନେ ଅଛି ତ ମୋ ପାଇଁ ପାଉଁଜି ଧରି ଆସିବ ବୋଲି କହିଥିଲୁ? ଏଇଥର ଯଦି ମୋ ପାଇଁ ପାଉଁଜି ନ ଆଣିବୁ ତ ମୁଁ ତୋ ସହିତ ଜମା ବି କଥା ହେବିନି। ମନେ ରଖିଥା ଇତି ତୋର ଆଦ୍ୟା
ଇତି ତୋର ଆଦ୍ୟା। ତୁ ଖୁବ୍ ଶୀଘ୍ର ଘରକୁ ପଇସା ନେଇ ଆସେ। ତୁ ଯିବା ପରଠୁ ମାର ଦେହ ବହୁତ ଖରାପ ରହୁଛି। ଆଉ ତୋର ମନେ ଅଛି ତ ମୋ ପାଇଁ ପାଉଁଜି ଧରି ଆସିବ ବୋଲି କହିଥିଲୁ? ମାନସିକ ଅବସ୍ଥା ବହୁତ ଖରାପ ରହୁଛି। ଗୋଟେ ବାପା କରିଥିବା ଋଣ ଆଦାୟ କରିବା ପାଇଁ ରମାକାନ୍ତ ବାବୁ ପ୍ରତିଦିନ ଆସିବେ। ମୋ ପାଇଁ ବୋଲି ଅଛି ଗୋଟେ ମଣିଷର ଜୀବନ ସେ ଚୋରି କରୁ ସବୁ ଅସ୍ତ୍ର ଚାଷିବାରି ମୁଁ ବେଶୀ ଜାଣିପାରିନି। ଯିବି ମୁଁ ତା ଘରକୁ ଯିବି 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 ତା ଘରକୁ ଯିବି। ବାଜେ ନାଟକ ଶୁଣିବା ପାଇଁ ମୋ ପାଖରେ ସମୟ ନାହିଁ। ତୁ ମତେ କଥା ଦେଇଥିଲୁ ମାସେ ଭିତରେ ଟଙ୍କା ଫେରେଇବ ବୋଲି। ତୁ ମତେ ବର୍ତ୍ତମାନ କହ ଟଙ୍କା ଯୋଗାଡ଼ କଲୁ କି? ଶୁଣନ୍ତୁ ସାର୍, ଆପଣ ଏମିତି ବାର ବାର ଧମକ ଦେବା ବନ୍ଦ କରନ୍ତୁ। ମୁଁ କହିଛି ମାନେ ଆପଣଙ୍କ ଟଙ୍କା ଫେରେଇ ଦେବି। ମତେ ବାସ୍ କିଛି ସମୟ ଦିଅନ୍ତୁ। ଅଜବ ଲୋକ ଏଇଟା। ସମୟ ଲାଗିଲେ ଆରେ କେତେ ଅପେକ୍ଷା କରିବି? ତୁ ସମୟ ଦେଇଥିଲୁ ଧୈର୍ଯ୍ୟ ଧରି ଅପେକ୍ଷା କଲି। ମୋ ଘର ଖୋଲା ଅଛି ବୁଝିଲୁ, ନିଜେ ଯାଇ ଟଙ୍କା ଦେଇ ଫେରି ଆସିବୁ। ଆଉ ଯଦି ଟଙ୍କା ନ ଦେବୁ ତାହେଲେ ତୋ କଥା ଯିଏ ବୁଝିବା କଥା ଠିକ ବୁଝି ନେବ। ଠିକ୍ ଅଛି ମାଇଣ୍ଡ ଇଟ୍। ଠିକ୍ ଅଛି, ମୁଁ ଆପଣଙ୍କ ଟଙ୍କା ଫେରେଇ ଦେବି। चलो माँ चलो जरा ଯଦି ତାଙ୍କ ପଇସା ପାଇଁ କହୁଛନ୍ତି ତାହେଲେ ଆମ ଘର ବିକ୍ରି କରି ପଇସା ଦେଇଦେବେ। ମାଉସୀ ଆପଣ ଟେନସନ କାହିଁ ନଉଛନ୍ତି? ଆଜି ସେ ସବୁ କିଛି ବୁଝିବ। ଏବେ ଚାଲ ଆପଣ ଘରକୁ ଚାଲିବେ। ଶୁଣିବେ, ଆପଣ ସାର୍ଟିଫିକେଟ ଲୋକ କି? ଆଜ୍ଞା ଶୁଣନ୍ତୁ, ପେସେଣ୍ଟ କଣ୍ଡିସନ ବହୁତ ସିରିୟସ୍। ଆମକୁ ଇମିଡିଏଟଲି ଅପରେସନ କରିବାର ଅଛି। ଅପରେସନ ପାଇଁ 5 ଲକ୍ଷ ଟଙ୍କା ଦରକାର। ଠିକ୍ ଅଛି, ଆପଣ ଜମା ବ୍ୟସ୍ତ ହୁଅନ୍ତୁନି। ମୁଁ ଯାଇ 5 ଲକ୍ଷ ଟଙ୍କା ନେଇ ଆସୁଛି, ଡିପୋଜିଟ୍ କରିଦେବି। ଆପଣ ଟେନସନ୍ ନିଅନ୍ତୁନି। ଆପଣ ଯାଇକି ଅପରେସନ ପାଇଁ ବ୍ୟବସ୍ଥା କରନ୍ତୁ। ଆପଣ ଯେତେ ଜଲ୍ଦି ହବ ଆଣିକି ଦିଅନ୍ତୁ। ଆପଣ ପଇସା ସବମିଟ୍ କଲା ପରେ ହିଁ ଆମେ ଅପରେସନ ଷ୍ଟାର୍ଟ କରିବୁ। ଠିକ୍ ଅଛି।
ବୋକଟା ଅନେକ ବର୍ଷ ତଳୁ ଟଙ୍କା ନେଇ ପଳେଇଲା ଆଉ ଖାସ୍ ତୋରି ପାଇଁ ତା ପୁଅଟା ଟ୍ରେନ୍ ଆକ୍ସିଡେଣ୍ଟରେ ମରିଗଲା ଆଉ ମାଟା ଏବେ ମେଡିକାଲ ବେଡରେ ପଡି ଜୀବନ ମରଣ ସହିତ ସଂଗ୍ରାମ କରୁଛି ବଞ୍ଚିବ କି ମରିବ ଠିକ ଠିକଣା ନାହିଁ ତୁ ଗୋଟେ ମୋଷ୍ଟ ୱାଣ୍ଟେଡ୍ ଚୋର ଘରେ ରହୁଛୁ ସେଥିରେ ପୁଣି କହୁଛୁ କଣ ନା ମୁଁ ଟଙ୍କାଟା ସୁଝିଦେବି ଏମିତି ସୁଝିବୁ ବା ତୁ ପ୍ଲିଜ ବାବୁ ଆପଣ ଏମିତି କୁହନ୍ତୁନି ମୋ ମାର କିଛି ହବନି ବାବୁ ମୁଁ ପଇସା ଆଣି ମୋ ମାର ଦେହ ଠିକ କରିଦେବି ବାବୁ ଆପଣ ବସ୍ ମତେ କିଛି ସମୟ ଦିଅନ୍ତୁ ବାବୁ ମୁଁ ଆପଣଙ୍କର ସବୁ ଋଣ ସୁଝିଦେବି ବାବୁ ଆପଣ କିଛି କୁହନ୍ତୁନି ବାବୁ ପ୍ଲିଜ ବାବୁ ଆପଣ କିଛି କୁହ କେମିତି କହିବି ଆପଣ ତଳେ ପଡୁଛି ମତେ ବାସ୍ କିଛି ସମୟ ଦିଅନ୍ତୁ ଆପଣଙ୍କର ପଇସା ଫେରେଇଦେବି ବାବୁ ମତେ କିଛି ସମୟ ଦିଅନ୍ତୁ ଆପଣ ଜମା ଟେନସନ ନିଅନ୍ତୁନି ମାଉସୀ ମୁଁ ପଇସା ଡିପୋଜିଟ୍ କରିଦେଇଛି ଆଉ ଟିକେ ସମୟ ପରେ ଆପଣଙ୍କର ଅପରେସନ ଷ୍ଟାର୍ଟ ହେଇଯିବ ଚୁପ୍ କର ପାପି ଶୁଣ ମତେ ତୋ ପଇସା ମୋର ଦରକାର ନାହିଁ ତୋ ପଇସାରେ ଭଲ ହେବା ଅପେକ୍ଷା ମରିଯିବାଟା 1000 ଗୁଣେ ଭଲ ତୋ ଭଳିଆ ରାକ୍ଷସଟେ ମୁଁ ଦୁନିଆରେ ଦେଖିନି ଆପଣ ଏମିତି କଣ କହୁଛନ୍ତି ମା କେବଳ ତୋ ପାଇଁ ଆଜି ମୋ ପୁଅଟା ମରିଗଲା ତୋ ପାଇଁ ଆଜି ମୋ ପୁଅଟା ମରିଗଲା ତୁ ହିଁ ମୋ ପୁଅକୁ ମାରିଛୁ ମୁଁ ସବୁ ଜାଣିଛି ନାଇଁ ମାଉସୀ ନାଇଁ ମା ସେମିତି କାଇଁ କହୁଛୁ ତୋ ଭଳିଆ ରାକ୍ଷସଟେ ମୁଁ ଦୁନିଆରେ ଦେଖିନି ଛୋଟବେଳୁ ମୋର ନିଜର ବୋଲି କେହି ସ୍ନେହ ପ୍ରେମ ଭଲ ପାଇବା ବୋଲି ମୁଁ କିଛି ଜାଣିନି କିନ୍ତୁ ଯେବେଠୁ ମୁଁ ଆପଣଙ୍କ ସାଥିରେ ଆଉ ଆଦ୍ୟ ସାଥିରେ ମିଶିଛି ସେବେଠୁ ହିଁ ମୁଁ ଜାଣିପାରିଲି ସ୍ନେହ ପ୍ରେମ ଭଲ ପାଇବାର ମାନେ ପ୍ରଥମଥର ପାଇଁ ମାଆର ମମତା ପାଇବି ଆଉ ସେଇ ମମତାରେ ମୁଁ ଏତେ ବାନ୍ଧି ହେଇଗଲି ନିଜକୁ ମୁଁ ଭୁଲିଗଲି ହେଲେ ମୁଁ ଜାଣିନଥିଲି ଯେ ଗୋଟେ ପୁଅ ତାର ମାଆର ମମତାରୁ ବଞ୍ଚିତ ହେଇଛି ମତେ କ୍ଷମା କରିଦିଅ ଚୁପ୍ ଏକଦମ ଚୁପ୍ ତୁ କେବଳ ଗୋଟେ ମାର ମମତାକୁ ନୁହଁ ଗୋଟେ ହଜିଲା ବାପର ବଂଶକୁ ଛଡେଇ ନେଇଛୁ ଭଗବାନ ତତେ କେବେ ବି କ୍ଷମା କରିବେନି ମୁଁ ଭାବି ନେଇଥିଲି ଯେ ଜୀବନରେ ପଇସା ହିଁ ସବୁ କିଛି କିନ୍ତୁ ଆଜି ଯେତେବେଳେ ମା ଆଉ ଭଉଣୀକୁ ହରେଇବାର ସମୟ ଆସିଲା ମୁଁ ଆଜି ଠିକ ଅନୁଭବ କରିପାରୁଛି ଯେ ଖୁସିରେ ପରିବାର ସାମିଲ ନାହିଁ ସେ ଖୁସିର କିଛି ମୂଲ୍ୟ ନାହିଁ ମତେ କ୍ଷମା କରିଦେବ ମା ମତେ କ୍ଷମା କର ଭଗବାନ ତତେ କେବେ ବି କ୍ଷମା କରିବେନି ଭଗବାନ ତତେ କେବେ ବି କ୍ଷମା କରିବେନି ଶାନ୍ତି ଦେବୀ ଆପଣ ତାଙ୍କୁ ଭୁଲ ବୁଝୁଛନ୍ତି ବୁଝିଲେ ମୁଁ ବି ପ୍ରଥମେ ତାଙ୍କୁ ଠିକ ଆପଣଙ୍କ ଭଳି ଭୁଲ ବୁଝୁଥିଲି କିନ୍ତୁ ତାଙ୍କର ଆଜିକାଲିକା କାର୍ଯ୍ୟକଳାପ ଦେଖି ମୁଁ ଆଜି ଠିକ ବୁଝିପାରୁଛି ସେ କେବଳ ଜଣେ ପୁରୁଷ ନୁହଁ ବରଂ ଜଣେ ମହାପୁରୁଷ ହେଇସାରିଛନ୍ତି ସେ ନିଜ ଭୁଲ ପାଇଁ ପ୍ରାୟଶ୍ଚିତ କରିସାରିଛନ୍ତି ଶାନ୍ତି ଦେବୀ ବୁଝିଲେ ବରଂ ଭଗବାନଙ୍କୁ ଆପଣ ଏତିକି ଧନ୍ୟବାଦ ଦିଅନ୍ତୁ ଯେ ଆଜି ଆପଣ ଆପଣଙ୍କ ପୁଅକୁ ଫେରି ପାଇଛନ୍ତି ଜଣେ ମଣିଷ ଜବକୁ ହରେଇ ବସିଲେ ପୁଣି ଥରେ ସେ ଜବ ଫେରି ପାଇବାର ସମ୍ଭାବନା ଥାଏ ସୁନା ଜଣଙ୍କର ହଜିଗଲେ ସେ ରୋଜଗାର କରି ପୁଣି ଥରେ ସୁନା ରୋଜଗାର କରିବାକୁ ସକ୍ଷମ ହେଇପାରିବ କିନ୍ତୁ ଜଣେ ଗର୍ଭଧାରିଣୀ ମା ତା ପୁଅକୁ ହରେଇବେ ତାକୁ ଯେ କେତେ ଯନ୍ତ୍ରଣା ମିଳେ ସେ କଥା କେବଳ ସେହି ଗର୍ଭଧାରିଣୀ ମା ହିଁ ବୁଝିପାରିବ ଆପଣ ମୋ କଥାକୁ ବୁଝିପାରିଲେ ତ ହେ ଭଗବାନ ଦେଖନ୍ତୁ ବ୍ୟସ୍ତ ହୁଅନ୍ତୁ ନାହିଁ ମୁଁ ଚେକ୍ କରୁଛି ଆପଣଙ୍କ ମାଙ୍କୁ ଶୁଣନ୍ତୁ କିଛି ବ୍ୟସ୍ତ ହବାର ନାହିଁ ଆମେ ଆପଣ ମାର ବର୍ତ୍ତମାନ କଣ୍ଡିସନ ଭଲ ଅଛି ଆମେ ଅପରେସନ ଷ୍ଟାର୍ଟ କରିଦେବା ଆପଣ ବ୍ୟସ୍ତ ହବାର କିଛି ନାହିଁ ଆପଣ ମା ବହୁତ ବର୍ତ୍ତମାନ ଭଲ ଅଛନ୍ତି ମୋ ମାଆକୁ କଣ ହେଇଥିଲା ଡକ୍ଟର ଦେଖନ୍ତୁ ଆପଣ ମାକୁ ବ୍ରେନ୍ ଟ୍ୟୁମର ହେଇଥିଲା ଯୋଉଟା କି ବର୍ତ୍ତମାନକୁ ବହୁତ ବଡ ରୋଗ ଆଉ ବ୍ରେନ୍ ଟ୍ୟୁମରରୁ ଭଲ ହବାଟା ବହୁତ ବଡ କଷ୍ଟ କିନ୍ତୁ ଆପଣ ମାର ସୌଭାଗ୍ୟ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର କୃପା ଆପଣ ମା ବହୁତ ଭଲ ଅଛନ୍ତି ବାକି ହେଲେ ବର୍ତ୍ତମାନ ଆପଣ ତାଙ୍କର ଯତ୍ନ ନେବା ଦରକାର ଠିକ ଅଛି ବହୁତ ଧନ୍ୟବାଦ ସାର୍ ଆପଣ ମୋ ମାଆକୁ ଠିକ କରିଦେଲେ କିଛି ବ୍ୟସ୍ତ ନାହିଁ ବର୍ତ୍ତମାନ ଆପଣ ସେ ଭଗବାନଙ୍କୁ ପୂଜା କରନ୍ତୁ
कहीं जो आज आम एटी जो दुनिया सृष्टि है आपण मार जत्न नियंतु धन्यवाद सर। बर्तमान आसी अच्छा तू जाई मांग पे पानी नहीं आस ସବୁବେଳେ ଯାଉଛି। मां मेडिसिन मेडिसिन करनी है चौधरी बाबू से सत भितर एत बड़ कहानी लुचि थिला मानिबा पड़ियो से चोर को आउ धन्य से जमींदार बाबू आज तो जमींदार बाबू जदि नथंदे ताले एते बड़ सत कथा केही जानि पारि नथंती।